ରାନୀ ହୋମ୍ କୁକିଂକୁ ଆପଣମାନଙ୍କୁ ସ୍ୱାଗତ। ବଜାରରେ ମିଳୁଥିବା ପ୍ୟାକେଟ୍ ବାଲା ସୋୟା ଚାପ୍କୁ ଆଜି ଆମେ ବହୁତ ଇଜି ଉପାୟରେ ଘରେ ପ୍ରସ୍ତୁତ କରିନେବା, କମ୍ ସମୟରେ ମଧ୍ୟରେ ଏବଂ କମ୍ ଖର୍ଚ୍ଚରେ ମଧ୍ୟ। ପ୍ରଥମେ ତ ଆମେ ସୋୟାବିନ୍କୁ ଆମେ 50 ଗ୍ରାମ ପାଖାପାଖି ନେଇ ନେଇଛେ। କଢ଼େଇରେ ପାଣି ଗରମ କରିବା ପାଇଁ ରଖି ନେଇଛେ। ସେଇ ପାଣିରେ ଆମେ ସୋୟାବିନ୍କୁ ସବୁ ଆଡ଼୍ କରିନେବା। ପ୍ରାୟତଃ ଗୋଟେ ମିନିଟ୍ ପାଇଁ ପାଣିରେ ସୋୟାବିନ୍କୁ ରଖିନେବା। ଗୋଟେ ମିନିଟ୍ ପରେ ଚେକ୍ କରିନେବା। ଦେଖନ୍ତୁ, ସୋୟାବିନ୍ର ପାଣି ସବୁ ଅବଜର୍ଭ ହେଇଯାଇଛି ଏବଂ ସଫ୍ଟ ମଧ୍ୟ ହେଇଯାଇଛି। ଏଠି ଆମେ ସୋୟାବିନ୍କୁ ଛୋଟ ଦାନା ବି ନେଇପାରିବା ଏବଂ ବଡ଼ ଦାନା ମଧ୍ୟ ନେଇପାରିବା। ଏବେ ଥଣ୍ଡା ହେଇଗଲା ପରେ ସୋୟାବିନ୍କୁ ଆମେ ଭଲ ଭାବରେ ଚିପୁଡ଼ି ନେବା, ଯେମିତିକି ପାଣି ଅଂଶ ବିଲକୁଲ ବି ନ ରହେ। ଏହିପରି ଭାବରେ ଆମେ ସବୁଯାକ ସୋୟାବିନ୍କୁ ଚିପୁଡ଼ି ନେଲେ। ଏବେ ଗୋଟେ ଜାର୍ ନେଇନେବା। ସେଥିରେ ଆମେ ଗ୍ରାଇଣ୍ଡିଙ୍ଗ କରିବା ପାଇଁ ସୋୟାବିନ୍କୁ ସବୁ ଆମେ ରଖିନେବା। ଏଠି ଆମେ ଧ୍ୟାନ ରଖିବା, ସୋୟାବିନ୍କୁ ଗ୍ରାଇଣ୍ଡ କରିବା ସମୟରେ ଆମେ ସେଥିରେ ପାଣି ବିଲକୁଲ ବି ଏଡ଼୍ କରିବାନି। ଯେତେ ପାରିବା ଆମେ ସେତିକି ଶୁଖା ଶୁଖା ଆମେ ଗ୍ରାଇଣ୍ଡ କରିବା। ଏବେ ଆମର ସୋୟାବିନ୍କୁ ଆମେ ଗ୍ରାଇଣ୍ଡ କରିନେଇଛେ। ଦେଖନ୍ତୁ, ଶୁଖା ଶୁଖା। ଯେହେତୁ ସୋୟାବିନ୍କୁ ଆମେ ଗରମ ପାଣିରେ ରଖିଥିଲେ, ସେଥିପାଇଁ ତା ଦେହରେ ମଏଶ୍ଚର ତ ରହିବ ନିହାତି। ଏବେ ତାକୁ ଭଲ ଭାବରେ ବାଇଣ୍ଡିଙ୍ଗ କରିବା ପାଇଁ ଗୋଟେ ଚାମଚର ଆମେ ମଇଦା ଏବଂ ଗୋଟେ ଚାମଚର ବେସନକୁ ଏଡ଼୍ କରିନେବା ଏବଂ ଭଲ ଭାବରେ ତାକୁ ଚକଟି ନେବା। ସବୁଯାକ ଭଲ ଭାବରେ ସୋୟାବିନ୍କୁ ମିଶାଇ ନେବା। ସୋୟା ଚାମ୍ପ ପ୍ରସ୍ତୁତ କଲାବେଳେ ସୋୟାବିନ୍ସକୁ ଏମିତି ଭଲ ଭାବରେ ବାଇଣ୍ଡିଙ୍ଗ କରିବା ପାଇଁ ଏକ ସୋୟା ମିଲ୍କ ମିଳିଥାଏ, ସେଥିରେ ୟୁଜ୍ କରାଯାଏ, ନହେଲେ ସାଧାରଣ କ୍ଷୀର ମଧ୍ୟ ୟୁଜ୍ କରାଯାଏ। କିନ୍ତୁ ମୁଁ ଏଠି ଦୁଇଟା ଯାକ ସ୍କିପ୍ କରୁଛି। ଆପଣମାନେ ଚାହିଁଲେ ହାଲକା କ୍ଷୀର ମଧ୍ୟ ୟୁଜ୍ କରିପାରିବେ। କିଛି ସମୟ ତାକୁ ଭଲ ଭାବରେ ଆମେ ଗୋଳେଇ ନେଲେ। ଏବେ ଦେଖନ୍ତୁ, ତାକୁ କିଛି ସମୟ ପାଇଁ ଆମେ ରେଷ୍ଟ ଛାଡ଼ି ନେବା। ପ୍ରାୟତଃ ଅଧ ଘଣ୍ଟାରୁ 45 ମିନିଟ୍ ଆମେ ତାକୁ ଗୋଟେ ଘୋଡ଼ଣୀ ଦେଇଦେବା ଏବଂ ରେଷ୍ଟ ପାଇଁ ରଖିଦେବା। ଅଧ ଘଣ୍ଟେ 45 ମିନିଟ୍। ତାକୁ ଏବେ ଘୋଡ଼ଣୀ ଉଠାଇ ନେବା ଏବଂ ଚେକ୍ କରିନେବା। ଦେଖନ୍ତୁ, କେତେ ଆମର ଫୁଲି ଯାଇଛି। ବେସନ ଆଉ ମଇଦା ଯେହେତୁ ମୁଁ ଦେଇଥିଲି, ସେଥିପାଇଁ ଅଳ୍ପ କିଛି ଫୁଲି ଯାଇଛି। ଏବେ ଆମେ ତାକୁ ଗୋଟେ do ପ୍ରସ୍ତୁତ କରି ତାର ଚେକ୍ କରିନେବା, ସିଏ ଭଲ ଭାବରେ ବେଲୁଛି କି ନାହିଁ। ଅଳ୍ପ କିଛି ହାତରେ ତେଲ ନେଇ ବେଲଣା କାଠି ଏବଂ ବେଲଣା ପେଡ଼ିରେ ଆମେ ଲଗାଇ ନେବା ଏବଂ ଗୋଟିଏ ଗୋଳା ନେଇ ରୁଟି ଯେମିତି ସିମ୍ପଲି ବେଲାଯାଏ, ସେହିପରି ଭାବରେ ଆମେ ତାକୁ ବେଲି ନେବା। ଛୁରୀ ସାହାଯ୍ୟରେ ଏମିତି ଲମ୍ବା ଆକାରରେ ଆମେ କଟ୍ କରିନେବା ଏବଂ ଯେତେବେଳେ ଆମେ ଫୋଲ୍ଡ କରିବା, ସେ ତଳେ ଚିକିଟା ଧରିବ, ବିଲକୁଲ ବି ଫୋଲ୍ଡ ହେବ ନାହିଁ। ତ ଆପଣମାନେ ଏହିପରି ଭାବରେ ବିଲକୁଲ ବି ଟ୍ରାଏ କରିବେ ନାହିଁ। ବେଲଣା ପେଡ଼ିରେ ଆମେ ନେବ ନାହିଁ। ଏବେ ଆମେ ହାତ ସାହାଯ୍ୟରେ ତାକୁ ବନେଇ ନେବା। ଅଳ୍ପ କିଛି ଗୋଳା ନେଇ ନେବା, ଏମିତି ପ୍ରେସ୍ କରିନେବା ଏବଂ ଲମ୍ବା ଆକାରରେ ଦେଇ ନେବା। ଏଠି ମୁଁ କାଠର ଚାମଚ ଚାରିଟା ନେଇଛି। ଆପଣମାନେ ଘରେ ଥିବା ଚାମଚରେ ମଧ୍ୟ ବନେଇ ପାରିବେ। ଏହିପରି ତା'ର ପଛପଟରେ ଏମିତି ରାଉଣ୍ଡ ରାଉଣ୍ଡ କରିନେବା। ଗୋଟିଏ ଥର ଫୋଲ୍ଡ କରିସାରିଲା ପରେ ଯଦି ଆପଣମାନଙ୍କୁ ଲାଗିବ ପତଳା, ତ ଆଉ ଗୋଟେ ଫୋଲ୍ଡ ମଧ୍ୟ ତାପରେ ଆମେ ଲଗେଇ ପାରିବା। ଏହିପରି ଭାବରେ ମୁଁ ଦେଖନ୍ତୁ ବନେଇ ନେଇଛି। ଟିକେ ମୋଟା ଲାଗୁଛି, ଆପଣମାନେ ପତଳା ମଧ୍ୟ କରିପାରିବେ। ଏହିପରି ସେମ୍ ପ୍ରୋସେସ୍ରେ ଆମେ ଗୋଟେ ଚାମଚରେ ମଧ୍ୟ ବନେଇ ନେବା। ଏମିତି ପତଳା କରି ପ୍ରଥମେ ଗୋଟେ ଫୋଲ୍ଡ ଦେଇଦେବା। ଯଦି ଲାଗିବ ଆମକୁ, ତ ଆଉ ଗୋଟେ ଫୋଲ୍ଡ ମଧ୍ୟ ତା ଉପରେ ଘୋଡ଼ାଇ ନେବା। ଚାମ୍ପକୁ ଯେତେବେଳେ ଆମେ ବଏଲ୍ କରିବା ପାଇଁ ରଖିବା, ସ୍ପୁନ୍ ଆପେ ଆପେ ବାହାର ହେଇ ଆସିବ। ଏହିପରି ଭାବରେ ଗୋଟେରୁ ଦୁଇଟା ଫୋଲ୍ଡ ଆମେ ଚାମଚ ଉପରେ ଲଗାଇ ନେବା ଏବଂ ହାତରେ ଭଲ ଭାବରେ ପ୍ରେସ୍ କରିନେବା। 50 ଗ୍ରାମ ସୋୟାବିନ୍ସରେ ଆମର ଚାରିରୁ ପାଞ୍ଚଟି ଚାମ୍ପସ ଆମର ରେଡ଼ି ହେଇଗଲା। ଆପଣମାନେ ତ ଦେଖିଲେ, ଏହାକୁ ବନେଇବା ବହୁତ ଇଜି ଏବଂ କମ୍ ପଇସାରେ ମଧ୍ୟ ଏହା ବନିଯିବ। ବଜାରରେ ପ୍ୟାକେଟ୍ ବାଲା କିଣିବାଠୁ ଘରେ ବନେଇକି ଖାଇବା ବହୁତ ହି ଫାଇଦାମନ୍ଦ ହେଇଥାଏ। ଏବେ ଚାମ୍ପକୁ ଆମେ ଭଲସେ ସେଟ୍ ହେବା ପାଇଁ 4ରୁ 5 ଘଣ୍ଟା ଆମେ ଫ୍ରିଜରେ ରଖିନେବା ଏବଂ ପରଦିନେ ତା'ର ତରକାରୀ ବନେଇ ନେବା। ତରକାରୀର ଭିଡ଼ିଓ ମୁଁ ଏଇ ଭିଡ଼ିଓରେ ଦେଖାଉନାହିଁ, ତ ନେକ୍ସଟ ଭିଡ଼ିଓରେ ମୁଁ ନିଶ୍ଚୟ ଆପଣମାନଙ୍କ ସହ ସେୟାର କରିବି।